ଟାଇମ୍ 11 ହେଲାଣି। ଆଜି ସରସ୍ୱତୀ ପୂଜାଟାରେ ବାଛାରା ପ୍ରାଥମିକ ବିଦ୍ୟାଳୟ ବାଛାରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଛାରାର ଆଜି କେହି ସାର୍ କି ଦିଦି ଆସିନାହାନ୍ତି। ପିଲା ଏଠି ଆମର ବୁଲାବୁଲି କରିକି ଫେରିକି ଯାଉଛନ୍ତି। ଆମର ଗାର୍ଡିଆନ୍ ଜଣେ କହିବେ କ'ଣ କହୁଛନ୍ତି, ଆଜି କ'ଣ ହୋଇଛି। ପ୍ରଥମତଃ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଆମେ ପ୍ରଥମ ଭୁଲ କରିଛୁ, ପ୍ରଥମ ଭୁଲ ଆମର। ତାପରେ ତ ଦିଦି ଆଉ ସାର୍ ମାନଙ୍କର ପଛ କଥା ଭୁଲ, ସେ ତ ଯାହା ପ୍ରେଜେଣ୍ଟ ରହୁଛନ୍ତି ଅଧା ଦିନ ଆବସେଣ୍ଟ ରହୁଛନ୍ତି, 30 ଦିନରୁ ତ 25 ଦିନ ଆବସେଣ୍ଟ। ପ୍ରିନ୍ସିପାଲ ନା, ପ୍ରିନ୍ସିପାଲଙ୍କ ନାଁ ଠିକ୍ ସେ ମୁଁ ଜାଣିନି, କିନ୍ତୁ ପ୍ରିନ୍ସିପାଲ ହଉ ଜଣେ ହେଡ୍ ଦିଦି। ଜୋର କୁହ, ପ୍ରିନ୍ସିପାଲଙ୍କ ନାଁ ଉଷାରାଣୀ ବେହେରା, ପ୍ରିନ୍ସିପାଲ ହେଡ୍ ଦିଦି ସେ ଉଷାରାଣୀ ବେହେରା। ସିଏ ଏତେ ପର୍ଯ୍ୟନ୍ତ ସ୍କୁଲ 11 ପାଖାପାଖି ବେଳେ ସ୍କୁଲ ଗେଟ୍ ଖୋଲା ନାହିଁ, ସବୁବେଳେ କେମିତି ହେଉଛି ମାଷ୍ଟର ମୁଁ ଫୋନ କଲେ ଫୋନ ରିସିଭ୍ କରୁନାହାନ୍ତି। ପିଲାମାନେ ଭୋଗ ଧରିକି ଆସିଛନ୍ତି, ପୂଜା କରିବେ କେଉଁଠି କ'ଣ କହିବେ। ଆମେ କେତେବେଳକୁ ଆସିକି ଛିଡ଼ା ହେଲୁ, 9:30 ସବୁଦିନ ଏମିତି ହେଉଛି ନା, ଆଜି ଏମିତି ହେଇଛି, ସବୁବେଳେ ପାଠପଢ଼ା ଠିକ୍ ହେଉଛି। ମ୍ୟାଡ଼ାମ ଆଜି କେଉଁ ପୂଜା, ଆଜି ଗଣେଶ ପୂଜା ଗଲା ଆଉ, ଯାହା ହଉ ଆଜି ଗଣେଶ ପୂଜା, ଟାଇମ୍ ଆସିକି 11 ହେଲାଣି। ପିଲାମାନେ ଆଜି କ'ଣ କେଉଁ ପୂଜା, ଆଜି ଦିଦି କହିଲେ ଗଣେଶ ପୂଜା ନା ଖ୍ରୀଷ୍ଟିଆନ ଯଦି ମାନେ ଆଜି ପିଲା ପାଠ ପଢ଼ୁଛନ୍ତି ନା ନାହିଁ, ନା ଭୁଲ କହିଛି, ଆଜି ଗଣେଶ ପୂଜା ପିଲାମାନଙ୍କୁ ଏ ପାଠ ପଢ଼ୁଛନ୍ତି, 11:30 ହେଲାଣି। ଆଜି ଆମ ବାଛାରା ସ୍କୁଲ ଆମେ କିଛି ପିଲା କିଛି କହୁନୁ ବୋଲିକା 11:30 ଆସି ହେଲାଣି, ଆପଣମାନେ ଏଠି ଗେଟ୍ ଖୋଲୁନାହାନ୍ତି, ଅଧା ପିଲା ଫେରି ହେଇଗଲେଣି, ଆଉ ଏଠି ଏତିକି ପିଲା ଅଛନ୍ତି। ହଉ ଦେଖିଏ ସରକାର ଆଜି କ'ଣ କରୁଛି। ଆଜି ପୂଜାରେ କିଛି ନାହିଁ, କିଛି ହେବନି, ଆମେ ଅଛୁ, ଆମେ ଗାଁ ପିଲା ଅଛୁ, ଆମେ କହିକି ଛାଡ଼ିବୁ ନା ଗାଁ ସ୍କୁଲ, 11:30 ସ୍କୁଲ ଖୋଲା ହେଲା, ଏମିତି ଯାହା ହେଉଛି ଆଉ। ଆଜି ପିଲା ଆସିନାହାନ୍ତି ମ୍ୟାଡ଼ାମ, ଏଇନା ଏବେ ଏବେ ଗେଟ୍ ଖୋଲିଲେ, କେତେବେଳେ ଆସିଲେଣି ଆପଣ, କେତେବେଳେ ଆସିଲେଣି? 9:00 ଆସିଲେଣି ମ୍ୟାଡ଼ାମ, ଏବେ ଆସିଲେ, ଆଜି ପୁଣି କହୁନ୍ତି, ଆଜି ଗଣେଶ ପୂଜା କହୁନ୍ତି, ଆପଣ କ'ଣ କହିବେ ମ୍ୟାଡ଼ାମ, ମ୍ୟାଡ଼ାମଙ୍କୁ କ'ଣ କହିବେ? ନାଇଁ ଆଜି ଆଜି କ'ଣ ଆସିବ କହୁନ୍ତି, ଆଜି ଗଣେଶ ପୂଜା ମାନେ ଆଜି ବେଳା ଦିନ ସିଏ ଯଦି ଭୁଲ କହିବେ ପିଲା ଆମେ କ'ଣ ଶିଖିବେ, ଯାହା ହଉ ଦେଖନ୍ତୁ। ମାନେ ଆମ ସ୍କୁଲରେ ପୂଜା ହେଇପାରୁନି, ଟିଉସନ୍ ପିଲା ସାର୍ ପୂଜା କରୁଛନ୍ତି, ଯାହା ହେବ ଆଉ। 11:30 ହେଲାଣି, ପିଲାମାନେ ଖାଇବେ ନା ନାହିଁ ଆଙ୍କୁ ଚିନ୍ତା ନାହିଁ, ଆମର ଆଜ୍ଞା ମ୍ୟାଡ଼ାମ ମ୍ୟାଡ଼ାମ କହିବେନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।